ରାଜ୍ୟର ଧାନ ଚାଷକୁ ନେଇକି ବର୍ତ୍ତମାନ ରାଜନୀତି ଯେତିକି ସରଗରମ ହେଉଛି ସେତିକି ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ମୁଁ ଆପଣଙ୍କୁ ସେହି ଚିତ୍ର ଗ୍ରାଉଣ୍ଡ ଜିରୋରେ ଦେଖାଇବି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ବିଶେଷ ଭାବେ ଆମେ ଗଞ୍ଜାମ ଜିଲ୍ଲାରେ ରହିଛୁ ଆଉ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ କଥା କହିବା ସମସ୍ତ ବ୍ଲକରେ ମଧ୍ୟ ଏ ସ୍ଥିତି ସମାନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେଉଁଠି ପାଣିର କୌଣସି ପ୍ରକାର ସୁବିଧା ସୁଯୋଗ ମିଳିପାରୁନାହିଁ ଯାହାଦ୍ୱାରା କି କ୍ଷେତକୁ ପାଣିର ସୁବିଧା ହୋଇପାରୁନାହିଁ। ଅନ୍ୟପଟେ ଯେଉଁଭଳି ଭାବରେ ଜମି ଫାଟି ଆଁ କରିଛି ଆପଣଙ୍କୁ ଆମେ ପୁରା ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଚାଷୀଟିଏ ଧାର କରଜ କରିକି ଯେତେବେଳେ କି ଲୋନ୍ ଉଠାଇକି ତଳି ରୋପଣ କରିଛି ବା ଧାନ ଚାଷ କରୁଛି କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ଚାଷୀ ଯେଉଁଭଳି ଭାବରେ ଧାନ ଉତ୍ପାଦନ କରିବ ପାଣି ଟୋପାଏ ମିଳୁନି ଯାହାକୁ ନେଇକି ଚାଷୀମାନେ ମଧ୍ୟ ବେଶ ହନ୍ତସନ୍ତ ହେଲେଣି। ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ମଧ୍ୟ କିଛି ଚାଷୀ ଉପସ୍ଥିତ ଅଛନ୍ତି। ଆଜ୍ଞା କେତେ କଷ୍ଟ ହୋଇଥିଲା ଯେ ଯେଉଁଭଳି ଭାବରେ ଆପଣ ଧାନ ଚାଷ ତଳି ରୋପଣ କରିଥିବେ ମୂଲ୍ୟ ଯେଉଁଭଳି ଭାବରେ ମଜୁରୀ ମଧ୍ୟ ଲଗାଇଥିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ ଏବେ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ସାର୍ ମୁଁ ହାଇବ୍ରିଡ୍ ଧାନ ବାସୁମତୀ ଚାଉଳ କରିକିରି ମୁଁ ଜଗନ୍ନାଥ ମନ୍ଦିରକୁ ଦେବି ବୋଲିକିରି ବାସୁମତୀ ଚାଉଳ କରିଛି ସାର୍। ଯେହେତୁ ଜଗନ୍ନାଥ କହିଛନ୍ତି ଜଗନ୍ନାଥଙ୍କୁ ଆମେ କହିଛୁ ତୋ ଜମିରେ ଯୋଗାଇ ହଳ ଯୋଗାଇବି ସରୁ ଚାଉଳ ସେଇ ଚାଉଳରେ ହୋଇବ ନିର୍ମାଲ୍ୟ ବୋଲିକିରି ଯେଉଁ ଗୀତ ଅଛି ସେଇଥିପାଇଁ ବୋଲିକିରି ମୁଁ ମୋ ଜମିରେ ବାସନା ଧାନ କରିଛି କିନ୍ତୁ କେତେ ଜମିରେ ପ୍ରାୟ କରିଛନ୍ତି? ଦୁଇ ତିନି ଭରଣ ଜମିରେ କରିଛି। ମୁଁ ତଳି ପକାଇଛି ସେ ତଳି ମଧ୍ୟ ଏଗ୍ରିକଲଚରର ଲୋକମାନେ ଆସିକି ଦେଖିକିରି ମୁଁ ବିନା ସାରରେ କରିବା ପାଇଁ ବୋଲିକିରି ଖତ ସାର ସବୁ ଗଦା କରିଛି। ଆପଣ ଦେଖିଲେ ଖତ ଏବେ ସ୍ଥିତି ତଳି ଦୁଇ ମାସ ହୋଇଗଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ ରୁଆ ହୋଇନାହିଁ। କେନାଲରେ 14 ତାରିଖ ଦିନ ଟିକିଏ ପାଣି ଛାଡ଼ିଦେଲେ ତାପରେ ଆଉ ପାଣି ଛାଡ଼ିଲେନି। ଅନ୍ୟାନ୍ୟ ବ୍ଲକରେ ଆମର ଏ ଚାରିପାଖରେ ପାଣି ସବୁଆଡ଼େ ଛାଡ଼ିଛନ୍ତି କିନ୍ତୁ ଋଷିକୁଲିଆର ଏଇ ଧାରାରେ କାହିଁକି ଛାଡ଼ିନାହାନ୍ତି ମୁଁ କହିପାରିବି ନାହିଁ। କୋରାପଲ୍ଲୀର ଠିକ୍ ନାଳର ପାଖରେ ମୋର ଜମି ଅଛି କିନ୍ତୁ ମୋ ଜମିରେ ପଡ଼ିବା ସୁନିଶ୍ଚିତ କ'ଣ? ମୁଁ ତ ତଳି ଏବେ ଛାଡ଼ିଦେଲିଣି ଗୋରୁ ଗାଈ ଚରିବେ। ନିଶ୍ଚିତ ଭାବେ ଆପଣ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ପାଣିର ସମସ୍ୟା ରହିଛି ହାହାକାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ହାତରେ ଲୋନ୍ର କାଗଜ ମଧ୍ୟ ରହୁଛି ଯେ ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି ମରୁଡ଼ି ପରିସ୍ଥିତି ଆଉ ସ୍ଥିତିକୁ ନେଇକି ଯେଉଁଭଳି ଭାବରେ ଅଣାୟତ ପରିସ୍ଥିତିକୁ ନେଇକି କେମିତି ସରକାରୀ ସହାୟତା ମିଳିବ। ଆଜ୍ଞା କେତେ କଷ୍ଟ ହେଉଥିବ ଯେ ଚାଷ କରିବା ପୁଣି ଆଉଥରେ ଧାନ ରୋପଣ କରିବା ପୁଣି ଆଉଥରେ ଉତ୍ପାଦନ କରିବା ଏସବୁ ଭିତରେ ବର୍ତ୍ତମାନ ଏ ଯେଉଁ ମରୁଡ଼ି ପରିସ୍ଥିତିକୁ ନେଇକି ବହୁତ କଷ୍ଟ ଭୋଗ କରିବାକୁ ପଡ଼ୁଛି ଆଜ୍ଞା। ଆଉ ମରୁଡ଼ି ପରିସ୍ଥିତିରେ ଆମର ପାଣି ନାହିଁ କି ପଣା ନାହିଁ କିଛି ନାହିଁ ଆମେ ଏବେ ଅବସ୍ଥାରେ ମରୁଛୁ ଆଉ କ'ଣ କରିବା ଆପଣ ଯାହା କରନ୍ତୁ କରନ୍ତୁ ଆଉ। ଆଜ୍ଞା କେମିତି ଦେଖୁଛନ୍ତି ଯେତେବେଳେ କି ଆମେ ମଧ୍ୟ ଦେଖୁଛୁ ଚାଷ ଜମି ଫାଟିକି ଆଁ କରିଛି ଆପଣମାନେ ଜମିକୁ ପ୍ରତ୍ୟେକ ଦିନ ଆସୁଛନ୍ତି କ'ଣ ଲକ୍ଷ୍ୟ ରଖିଥିଲେ କ'ଣ ଏଭଳି ଭାବେ ଚାଷ ଉତ୍ପାଦନ ହେଲା କେମିତି ଦେଖୁଛନ୍ତି ଏ ଚାଷକୁ ନେଇକି? ଆଜ୍ଞା ଜମିର ଚାଷ ରୋଇଥିଲୁ ଧାର ଉଦ୍ଧାର କରି ସେଥିରେ କିଛି ଆଦାୟ ହେଲେ ସେ ଋଣ ସୁଧିବ ବୋଲି କିଛି ଆଦାୟ ହେବାର ସମ୍ଭାବନା ନାହିଁ ଦପରା ପରିସ୍ଥିତି ହେଲାଣି ଜମିରେ କିଛି ଆଉ କିଛି ପାଣି ପାଣିର ସୁବିଧା କିଛି ନାହିଁ ସବୁ ମରୁଡ଼ି ହେବାକୁ ଯାଇଛି ଆଉ ବାକି ଧାର କରଜ କରି ଯାହା କରିଛୁ ସେଥିରେ ଆମର ବହୁତ ଅସୁବିଧା ହେଉଛି ପରିବାର ପରିପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଜ୍ଞା କେବଳ ଏଇଠି ଏମିତି ନା ପୁରା ଅଞ୍ଚଳରେ ଆମର ଏ ଅଞ୍ଚଳ ପୁରା ସେମିତି ହେଇଛି? ଆଚ୍ଛା ହଁ କ'ଣ ଆର ମୁଖ୍ୟ କାରଣ କ'ଣ? ବର୍ଷା ନାହିଁ କି ଆମର ପାଣି ସାହାଯ୍ୟ କିଛି ନାହିଁ କେନାଲ ପାଣି କିଏ ଆସିଲେଣି ସରକାରୀ ବାବୁମାନେ କିଏ ଆସିଲେଣି ହଁ କିଏ ଏଥିପାଇଁ କିଏ ଧ୍ୟାନ ଦେଉନାହାନ୍ତି? ଆଚ୍ଛା ଆଜ୍ଞା ମୁଁ ଆପଣଙ୍କ ଟିକେ ଶେଷ ପ୍ରତିକ୍ରିୟାଟା ଆଉ ଗୋଟେ ନେଇଯିବି ଯେ ସରକାରୀ ଅଧିକାରୀମାନେ କୃଷି ଅଧିକାରୀମାନେ ସେମାନଙ୍କୁ ମଧ୍ୟ ଆଦେଶ ରହିଛି ଯେ ସେମାନେ ଆସିକି ଜମି ଦେଖିବେ ଜମି ଚିହ୍ନଟ କରିବେ ସେମିତି କିଛି କିଏ ଆସିଲେଣି? ଆସିଥିଲେ ଆଉ ସେମାନେ କହିଗଲେ ପାଣି ଯେମିତି ହେଲେ କରିକିରି 4 ତାରିଖ ସୁଦ୍ଧା ରୋଇଦିଅ ବୋଲିକିରି କହିଥିଲେ। ଏ ସନ୍ଦର୍ଭରେ ମୁଁ ଜଣେ ଉଚ୍ଚ ଅଧିକାରୀଙ୍କୁ କହିଥିଲି ସିଏ କହିଲେ ଯେ ମୋଠୁ ଆହୁରି ଉଚ୍ଚ ଅଧିକାରୀ ଭୁବନେଶ୍ୱରରୁ ଆସୁଛନ୍ତି ଗଞ୍ଜାମ ଗସ୍ତରେ ଅଛନ୍ତି ଆଉ ସିଏ ଆଉ ନିକଟରେ ପାଣିର ବ୍ୟବସ୍ଥା କରିଦେବେ ଯଦି 2021 ସୁଦ୍ଧା ପାଣି ବ୍ୟବସ୍ଥା ନ ହୁଏ ତାହେଲେ ମୁଁ ଆପଣଙ୍କୁ
ଡକେଇବି କହିବି ବୋଲିକିରି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି, କିଛି କରିନାହାନ୍ତି। ମୋର ମଧ୍ୟ ଯିବାର କଥା ଏବେ ଦିନେ ଦୁଇ ଦିନରେ ତାଙ୍କ ପାଖକୁ। ନିଶ୍ଚିତ ଭାବେ, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ କେବଳ ଯେ ଗୋପାଳପୁର ଅଞ୍ଚଳ ବା କହିପାରିବା ରଙ୍ଗେଇଲୁଣ୍ଡା ଅଞ୍ଚଳ ଏଥିରେ ସୀମିତ ନୁହଁ, ସାରା ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ବିଶେଷ କରିକି ଗଞ୍ଜାମ ଜିଲ୍ଲା କଥା କହିବା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଚାରିଆଡ଼େ ଚାଷୀଙ୍କର ବର୍ତ୍ତମାନ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ମରୁଡ଼ିର ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ବିରୋଧୀମାନେ ମଧ୍ୟ ସରକାରଙ୍କୁ ଘେରିଛନ୍ତି ଯେ ଯେଉଁଭଳି ଭାବରେ ରାଜ୍ୟରେ ମରୁଡ଼ିର ସ୍ଥିତି ଗୋଟେ ସଙ୍ଗୀନ ସ୍ଥିତି ଆଡ଼କୁ ଗଲାଣି, ତ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗ୍ରାଉଣ୍ଡ ଜିରୋରେ ବିଶେଷ ଭାବେ କୃଷି ଅଧିକାରୀମାନେ ଆସିକି ଦେଖିକି ଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଚାଷୀ ମଧ୍ୟ କିଛିଟା ଭରଣା ପୋଷଣ ପାଇପାରିବ ବା ସରକାରୀ ସହାୟତା ମଧ୍ୟ ପାଇପାରିବ। ଗୋପାଳପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ।